Hi everyone, welcome my mini vlog. ଆସନ୍ତୁ ଯିବା ମୋର ଜନ୍ମସ୍ଥାନକୁ। ମୁଁ ଆଜି ଯାଉଛି ମୋ ନିଜ ଗାଁକୁ, ଯେଉଁଠିକି ମୁଁ ଜନ୍ମ ହେଇଥିଲି। ନିଜ ଗାଁ ନହେଲେ ବି ସେ ମୋର ଜନ୍ମ ମାଟି ଭଳିଆ ଯେ ମୁଁ ସେଠି +2 ପଢ଼ିଲା ପର୍ଯ୍ୟନ୍ତ ଥିଲି ସେଇ ଜାଗାରେ, ଯେଉଁଟାକି ମୋ ମାମୁଁ ଘର। ଆସନ୍ତୁ ଯିବା। ଏପଟେ ମୁଁ ବସ୍ ମିଳିଯାଇଥିଲା, ବସ୍ରେ ବି ଯାଉଥିଲି। ବାଟରେ ମୋତେ ଦେଖିବାକୁ ମିଳିଲା ଯେ ଏଠି ବହୁତ ଆମର ଦେଶ ଭକ୍ତମାନଙ୍କର ସବୁ କାରୁକାର୍ଯ୍ୟ ଲେଖା ହେଇଛି। ତାପରେ ଆସିକି ପହଞ୍ଚିଗଲା, ମୁଁ ଆସିଲି ଆମ ଗାଁକୁ। ମୋ ଗାଁକୁ ଯେହେତୁ ବସ୍ରୁ ମୁଁ ପଳେଇ ଆସିଲି। ତାପରେ ମୁଁ ସାନ ଭାଇକି ଫୋନ୍ କଲି। ସେ ଆସିଥିଲା ପାଖକୁ, ତ ତା ସାଙ୍ଗକୁ ନେଇକି ଆସିକି ଗାଡ଼ିରେ ମୋତେ ନେଇକି ଗଲା। ଇଏ ହେଲା ଆମ ଗାଁ। ଏଠି ବହୁତ ଲୋକ ଧାନ ଚାଷ କରନ୍ତି। ଏଠି ସମସ୍ତେ ଚାଷୀ। ଚାଷ ଯେହେତୁ କରନ୍ତି, ସବୁ ଏମିତି ଯିବା ପାଇଁ, ଯେହେତୁ ଏଇଟା ଜୋର ତ, କାଠରେ ଧଡ଼ା ଆଉ ବାଉଁଶରେ ଧଡ଼ା କରିକି ଏପଟ ସେପଟ ଯିବା ଆସିବା କରନ୍ତି। ଏପଟେ ଗଛପତ୍ର, ଆମ୍ବ ଗଛଠୁ ଧରି କଦଳୀ ଗଛ, ବାଇଗଣ, ସବୁ ପ୍ରକାର କଲରା, ଜହ୍ନି ଫନି ସବୁ ଚାଷ କରନ୍ତି। ଆମର ବି ଏପଟେ ଚାଷ ହେଇଛି। ଆପଣମାନଙ୍କୁ ସେ ଯେଉଁ ଦେଖାଯାଉଛି କଦଳୀ ଗଛ ଗୁଡ଼ାକ, ସେଠି ହେଉଛି ଆମର ସବୁ ଚାଷ ହେଇଛି। ଆପଣମାନଙ୍କୁ କେତେବେଳେ ଆସିଲେ ମୁଁ ଦେଖେଇବି ଏଠି କ'ଣ କ'ଣ ଆମର ସବୁ ଚାଷ ହେଇଛି। ବାଇଗଣ, କଲରା ସବୁ ଏମିତି ଚାଷ ହେଇଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଏବେ ଆମ ଘରକୁ ଯିବା। ମୁଁ ଆସିକିରି ପହଞ୍ଚିଗଲି ଆମ ଘରେ। ଆସିଲା ବେଳକୁ ଆମର ଯେହେତୁ ଅଜାଙ୍କ ଶ୍ରାଦ୍ଧ ଥିଲା, ତାପରେ ମହାଳୟା ଶ୍ରାଦ୍ଧ ଥିଲା, ଏଠି ସବୁ କଟାକଟି ହେଇକି ଥୁଆଯାଇଛି। ତାପରେ ଏଠି ଭାତ ହେଇଗଲାଣି, ଡାଲି ହେଇଗଲାଣି, ତରକାରୀ ଏଠି ହେଇଗଲା। ତରକାରୀ ପରେ ସାଧା ତରକାରୀ, ଏଠି ଆମିଷ ତରକାରୀ। ତାପରେ ପୂଜା ପାଇଁ ପ୍ରସ୍ତୁତ। ଏଇଟା କାହା କାହା ଗାଁରେ ପ୍ରସ୍ତୁତ ହୁଏ ପୂଜା ପାଇଁ? ଆପଣମାନଙ୍କ ଘରେ ଯଦି ହେଉଥିବ, ତାହେଲେ କହିବେ। ଏଠି କ୍ଷୀରି ଆସିଯାଇଛି, ପାନ ଗୁଆ ସବୁ ଆସିଯାଇଛି। ଏଠି ପୂଜା ହେବ, ପାଣି ଛଡ଼ିଆ ହେବ। ଏଠି ତାଙ୍କ ପାଇଁ ଦାନ୍ତ ଉଖୁରିବା ପାଇଁ ଖଡ଼ିକା ବି ପଳେଇ ଆସିଛି। କୁହନ୍ତି ଯେ ଦାନ୍ତ ଉଖାରିବା ପାଇଁ ଖଡ଼ିକା ବି ଦେବା କଥା। ସେଥିପାଇଁ ତାଙ୍କୁ କ୍ଷୀରି ଆଉ ଦିଆ ହୋଇ ଚାଉଳକୁ ଏମିତି ପଣସ ପତ୍ରରେ ପକା ହେବ, ତାଙ୍କୁ ଖାଇବାକୁ ଦିଆହେବ। ତା ସହିତ ପାନ ବି ଦିଆହେବ। ପାନ ସହ ତାଙ୍କୁ ଦାନ୍ତ, ଯେହେତୁ ସେ ଆଗ କାଳରେ ଲୋକମାନେ ସବୁ ପାନ ଖାଉଥିଲେ, ତାଙ୍କୁ ଦାନ୍ତ ଉଖାରିବା ପାଇଁ ଖଡ଼ିକା ବି ଦିଆହେବ। ଖଡ଼ିକା ଦେଇ ଏଠି ପୂଜା, ଦୀପ ଧୂପ ବୋଲି ଏଠି ପୂଜା କରିବେ। ଏଠି ପୂଜା କରିସାରିଲା ପରେ ସେଠି ଆସିକି ମୋ ବୋଉ ଛିଡ଼ା ହେଇଗଲାଣି। ଏପଟେ ମାଉସୀ, ମାଇଁ, ମୁଁ ସବୁଠି। ମାଇଁ ଆମର ଏଠି ପୂଜା କରୁଛନ୍ତି। ଆମ ବୋଉଙ୍କୁ ମୁଁ କହିଲି, ଆଗରେ କାହିଁ ଛିଡ଼ା ହେଇଛ? ସେ ସେଥିପାଇଁ ଏପଟେ ସାଇଡ଼୍କି ପଳେଇ ଆସିଲା। ତାପରେ ଆମର ପୂଜା ସରିଲା ପରେ ପିଲାଙ୍କୁ ଡକା ହେଇଗଲା। ପିଲା ସବୁ ଆସିକିରି ଏମିତି ଖାଇଲେ। ଆମ ଟିପୁ ସେଠି ଶୋଇଛି, ପିଲାମାନଙ୍କୁ ଦେଖୁଛି। ପିଲାମାନେ ତାଙ୍କର ସେ ଖାଇକିରି ପଳେଇଥିଲେ। ତାପରେ ଆମେ ଖାଇ ଦେଇଥିଲୁ। ମୁଁ ସେତେବେଳେ ଭିଡ଼ିଓ ନେଇପାରିନଥିଲି। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ପରେ ଏମିତି ନାମ ଆମ ଗାଁ ଗାଁକୁ ଆସେ, ସବୁ ସାହିରେ ବୁଲେ। ଯେହେତୁ ଏ ଗାଁ ଅଛି ଚାରି ସାହି, ଚାରି ସାହିରେ ସବୁ ଗାଁ ବୁଲେ।